ନୀତି କୌରଙ୍କ ଉପରେ ଇଡିର ଶକ୍ତ ପ୍ରହାର। ବେଆଇନ ଅର୍ଥ ହେରଫେର କେଳେଙ୍କାରୀ ଉପରେ ଜୋରଦାର ଲଗାମ। ସୋନିଆ ରାହୁଲ, ସ୍ୱପ୍ନା ସୁରେଶ, ସତ୍ୟେନ୍ଦ୍ର, ପାର୍ଥ, ପ୍ରଭାତ, ସଞ୍ଜୟ ରାଉତ। ଦିଲ୍ଲୀରୁ କେରଳ, ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗ ଆଉ ଓଡ଼ିଶା, ଦେଶର ସମ୍ପତ୍ତି ହଡ଼ପକାରୀଙ୍କ ମନରେ ଭୟର ଭୂକମ୍ପ ସୃଷ୍ଟି କରିଛି ଇଡି। ପଢ଼ିଲା ସଞ୍ଜୟ ରାଉତଙ୍କ ଅଡ଼ୁଆ। ପାତ୍ର ଚାଉଲ ସ୍କାମରେ ଫସି ଇଡି ଦ୍ୱାରା ଗିରଫ ହୋଇଥିବା ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତଙ୍କୁ ମିଳିଲାନି ଆଶ୍ୱସ୍ତି। ଇଡି ଆଠ ଦିନ ପାଇଁ ରିମାଣ୍ଡ ମାଗିଥିବା ବେଳେ ତାଙ୍କୁ ଅଗଷ୍ଟ 4 ଯାଏ ରିମାଣ୍ଡରେ ପଠାଇଛନ୍ତି ମୁମ୍ବାଇର ସେସନ୍ସ କୋର୍ଟ। ଗତକାଲି ସନ୍ଧ୍ୟାରେ ଇଡି ସଞ୍ଜୟ ରାଉତଙ୍କୁ ଜେରା ପାଇଁ ନେବା ପରେ ମଧ୍ୟ ରାତ୍ରିରେ ତାଙ୍କୁ ଗିରଫ କରିଥିଲା। ତାଙ୍କ ବାସଭବନ ଚଢ଼ାଉରୁ ଇଡିକୁ ମିଳିଥିଲା ନଗଦ 11,50,000 ଟଙ୍କା ଏବଂ କିଛି ଦସ୍ତାବିଜ। ଉତ୍ତର ମୁମ୍ବାଇର ଗୋରେ ଗାଁରେ ଥିବା ସିଦ୍ଧାର୍ଥ ନଗର ବା ପାତ୍ର ଚାୱଲ ଜମି ଓ ହାଉସିଂ ସ୍କିମ୍ରେ ପ୍ରାୟ 1,000 କୋଟି ଟଙ୍କାର ସ୍କାମ୍ ହୋଇଥିବାର ଅଭିଯୋଗ ରହିଛି, ଯେଉଁଥିରେ ସିଧା ସଞ୍ଜୟ ରାଉତ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଛି ଇଡିକୁ। ଏଣିକି ବଢ଼ିବ ସଞ୍ଜୟଙ୍କ ଅଡ଼ୁଆ। ସେହିପରି ପଶ୍ଚିମବଙ୍ଗରେ ମମତାଙ୍କ ଘନିଷ୍ଠ ସହଯୋଗୀ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଶିକ୍ଷକ ନିଯୁକ୍ତି ସ୍କାମରେ ଧରାପଡ଼ି ଏବେ ଇଡି ପଞ୍ଜାରେ। ତାଙ୍କ ବାନ୍ଧବୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଏବଂ ବ୍ୟାଙ୍କ ଆକାଉଣ୍ଟରୁ ମିଳିଛି ମୋଟ ପ୍ରାୟ 60 କୋଟି ଟଙ୍କା ଓ ଅନେକ ସୁନା ଗହଣା। ପାର୍ଥଙ୍କୁ ନେଇ ଏବେ ଅଡ଼ୁଆରେ ଟିଏମ୍ସି ଓ ମମତା। ଓଡ଼ିଶାରେ ମଧ୍ୟ ଦୁର୍ନୀତିଗ୍ରସ୍ତଙ୍କ ପାଇଁ କାଳ ସାଜିଛି ଇଡି। ବିଜେଡିର ପୂର୍ବତନ ଟାଣୁଆ ବିଧାୟକ ପ୍ରଭାତ ବିଶ୍ୱାଳ ରହି ଆସିଥିଲେ ଇଡି ସ୍କାନରରେ। ନିକଟରେ ତାଙ୍କ 3 କୋଟିରୁ ଅଧିକ ସମ୍ପତ୍ତି ଇଡି ଆଟାଚ କରିସାରିଛି। କୋଟି କୋଟି ଟଙ୍କାର ଗୋଲ୍ଡ ସ୍କାମରେ ଫସିଥିବା କେରଳର ମହିଳା ବ୍ୟବସାୟୀ ସ୍ୱପ୍ନା ସୁରେଶ, ଗିରଫ ହୋଇଥିବା ଦିଲ୍ଲୀ ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଇତ୍ୟାଦି ଏବେ ଇଡି ପଞ୍ଜାରେ। କଂଗ୍ରେସର ସୋନିଆ ରାହୁଲଙ୍କୁ ମଧ୍ୟ ଇଡି ବିଭିନ୍ନ ସମୟରେ ଜେରା କରୁଛି। ତେବେ ଇଡିର ଏପରି ଆକ୍ସନ ମୁଡ୍ ଦେଖି ଭୟଭୀତ ହୋଇପଡ଼ିଥିବା ନେତା ଏବଂ ଦଳଗୁଡ଼ିକ ଏବେ ହତାଶ ହୋଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ମୋଦି ସରକାର ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଭିନ୍ନ ବିରୋଧୀ ନେତା। ये जिस तरीके से पॉलिटिकल रणनीति के अनुसार, पॉलिटिकल कॉन्स्पिरेसी के अनुसार, पॉलिटिकल षड्यंत्र के अनुसार, भारतीय जनता पार्टी के दिए हुए स्क्रिप्ट अनुसार ईडी चल रहा है, वो बहुत ही निंदनीय है। पूरा उदाहरण देख लें, वो सब में वही है। और ईडी के पूरे जो पिछले 8 साल का ट्रैक रिकॉर्ड आप निकालेंगे, केवल विपक्षियों को टारगेट किया गया है। ଇଡି ଏକ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ଯାହା ସ୍ୱାଧୀନ ଭାବରେ କାର୍ଯ୍ୟ କରେ। ଯିଏ ଦେଶର ଟଙ୍କା ଓ ସମ୍ପତ୍ତି ହଡ଼ପ କରିବ ସେ ଫସିବ। ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ଦେଖିଏ, ଜନତା ଜନାର୍ଦ୍ଦନ କି ଗାଢ଼ି କମାଇ ଯଦି ଉସମେ କରପ୍ସନ୍ ହୋଗା ତୋ ୟେ ନୟା ଭାରତ ହେ, ଜିରୋ ଟଲରେନ୍ସ ଫର୍ କରପ୍ସନ୍ ହେ ଅର୍ ସ୍ୱାଭାବିକ ରୂପ ସେ କରପ୍ସନ୍ କା ଇନଭେଷ୍ଟିଗେସନ୍ ହୋଗା। ହମାରୀ ସରକାର କଭି एजेंसीज के काम में दखल अंदाज नहीं करती है। जो उनका काम है, द लॉ विल टेक इट्स ओन कोर्स। उसमें केंद्र सरकार का या कोई राज्य सरकार की दखल अंदाज नहीं होना चाहिए। ईडी रा एक्शन परे विभिन्न दुर्नीति उपाय देशर अर्थ हेरफेर करितिबा नेता, उच्च अधिकारी एवं व्यवसायी एबे आतंक रे। ईडी रा सख्त पंजा एबे सेमानक कला कारनामा पई साजिछि प्रतिबंधक। ब्यूरो रिपोर्ट, ऑर्गस न्यूज। We'll be right back.